विराट कोहलीଙ୍କ ଶାନଦାର ବ୍ୟାଟିଂ ଆଉ ଭୁବନେଶ୍ୱର କୁମାରଙ୍କ ଶାନଦାର ବୋଲିଂ ଯୋଗୁଁ ଲକ୍ଷ୍ନୌ ଏପର୍ଯ୍ୟନ୍ତକୁ 5 ୱିକେଟ୍ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କାଲି ଲକ୍ଷ୍ନୌ ଏପର୍ଯ୍ୟନ୍ତ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ପ୍ରଥମେ ଲକ୍ଷ୍ନୌ ବ୍ୟାଟିଂ କଲା। ଲକ୍ଷ୍ନୌ ପକ୍ଷରୁ ଭଲ ଖେଳିଥିଲେ ମିଚେଲ ମାର୍ଶ। ସେ 40 ରନ୍ ମାରିଥିଲେ। ତାଙ୍କ ପକ୍ଷରୁ ଦୁଇଟି ଛକା ଆଉ 4 ମାରିଥିଲେ। ଆଉ ସେ କର୍ଣ୍ଣେଲ ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ତାପରେ ଆୟୁଷ ଆସି ମଧ୍ୟ 38 ରନ୍ ମାରିଥିଲେ। ସେ ଗୋଟିଏ ଛକା ଆଉ 4 ମାରି ସେ ରସିକ ଦାର ସଲାମଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ତାପରେ ଆସିଥିଲେ ମୁକୁଲ ଚୌଧୁରୀ। ସେ ମଧ୍ୟ 39 ରନ୍ ମାରିଥିଲେ। ତାଙ୍କ ପକ୍ଷରୁ ଦୁଇଟି ଛକା ଆଉ 3ଟି 4 ଆସିଥିଲା। ସେ ଆଉଟ୍ ହୋଇଯାଇଥିଲେ। ଟୋଟାଲ ସ୍କୋର 146 ରନ୍ ହୋଇଥିଲା। ବୋଲରରେ ଭୁବନେଶ୍ୱର କୁମାର 2 ୱିକେଟ୍ ଆଉ କର୍ଣ୍ଣେଲ ପାଣ୍ଡ୍ୟା 2 ୱିକେଟ୍ ଆଉ ରସିକ ଦାର 4 ୱିକେଟ୍ ଗୋଟେ ୱିକେଟ୍ ନେଇଥିଲେ। 46 ରନ୍‌କୁ ପିଛା କରି ଆସିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 150 ରନ୍ କରି ଏହି ମ୍ୟାଚ୍ ଜିତି ଯାଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଭଲ ଖେଳିଥିଲେ ବିରାଟ କୋହଲି। ସେ 50 ରନ୍ ମାରିଥିଲେ। ରଜତ ପାଟିଦାର ମଧ୍ୟ 27 ରନ୍ ମାରିଥିଲେ ଏବଂ ଜିତେଶ ଶର୍ମା 23 ରନ୍ ମାରିଥିଲେ। ଟିମ୍ ଆଉ ରବୀନ୍ଦ୍ର ଶେଖର ପକ୍ଷରୁ 14 ରନ୍ ଆସିଥିଲା। ଆଉ ବୋଲରରେ ଲକ୍ଷ୍ନୌର ପ୍ରିନ୍ସ ୟାଦବ 3ଟି ୱିକେଟ୍, ଅଭେଶ ଖାନ୍ 2ଟି ୱିକେଟ୍ ନେଇଥିଲେ। ଭାଇ ଏମିତି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।